ହାଏ ପିଲାମାନେ, ଶୁଭ ସକାଳ। ମୁଁ ହେଉଛି ପଦ୍ମାବତୀ ପଟ୍ଟନାୟକ, ସହକାରୀ ଶିକ୍ଷୟିତ୍ରୀ ଭାବେ କାମ କରେ ଆମ ରେଭିନ୍ୟୁ କଲୋନୀ ଅପର ପ୍ରାଇମେରୀ ସ୍କୁଲ, ରାୟଗଡ଼ା। ମୁଁ ପିଲାମାନେ, ଆମେ ତ ଜାଣିଛେ ବର୍ତ୍ତମାନ କରୋନା ତାର କାୟା ବିସ୍ତାର କରି ଚାଲିଛି। ଏହା ଏକ ମହାମାରୀ ରୋଗ ଅଟେ। ହେଲେ ଆମେ କ'ଣ କରିବା ନା, ସେଇଥିପାଇଁ ବାଧ୍ୟ ହେଇ ଘରେ ରହିଯାଇଛେ। ହେଲେ ଏବେ ଆମେ ସମସ୍ତେ ଘରେ ଅଛେ ବୋଲି ତ ପାଠ ପଢ଼ୁଛେ ନା। ତେଣୁ ମୁଁ ଆଜି ତୁମମାନଙ୍କ ପାଇଁ, ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ବିଶେଷ କରି ଗୋଟେ ଛୋଟିଆ ଗୀତଟିଏ ବୋଲିବି, ଯାହାକି ତୁମର ବହିରେ ପ୍ରଥମ ପାଠଟିରେ ଅଛି ଗୀତଟିଏ, "ସେହି ମୋ ପ୍ରିୟ ଜନମ ଭୂଇଁ"। ସେଇ ଗୀତର ଦୁଇଟି ପଦ ମୁଁ ଆଜି ବୋଲିବି, ଯାହାକି ତୁମେ ସମସ୍ତେ ମନ ଦେଇ ଶୁଣ ଏବଂ ସେହି ଗୀତଟିକୁ ନିଜେ ଗାଇବା ପାଇଁ ଅଭ୍ୟାସ କର ଏବଂ ତାକୁ ତୁମେ ନିଜ ନିଜ ଖାତାରେ ସୁନ୍ଦର ଅକ୍ଷର କରି ବସି ବସି ଲେଖିବ। ହେଲା? ତାହେଲେ ଚାଲ, ମୁଁ ଆଜି ସେଇ ଗୀତଟିକୁ ବୋଲୁଛି, ମନ ଦେଇ ଶୁଣିବ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ଏହି ଗୀତଟିକୁ ପିଲାମାନେ ନିଜେ ନିଜେ ବୋଲିବ। ଧନ୍ୟବାଦ।